ଆଜିର ବିଷୟ ହେଉଛି କ୍ରିୟା। କ୍ରିୟାର 5 6ଟା ଭାଗ ହେବ, ଏଇଟା ପ୍ରଥମ ଭାଗ। ଲେଖିଛି କ୍ରିୟା କାହାକୁ କୁହନ୍ତି? ପଦ 5 ପ୍ରକାର। ଆମେ ଜାଣିଛେ 5 ପ୍ରକାର ପଦ ଅଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଏହି 5 ପ୍ରକାର ପଦ ମଧ୍ୟରୁ କ୍ରିୟାପଦ ହେଲା ଅନ୍ୟତମ। ଯେମିତି କ'ଣ ହେଇଛି ନା, ଗାୟତ୍ରୀ ଗୀତ ଗାଉଛି, ପବିତ୍ର ପୁରାଣ ପଢ଼ୁଥିଲା। ଏଇ ଯେଉଁ ଆସିଲା କ'ଣ ଗାଉଛି, ପଢ଼ୁଥିଲା, ଏଗୁଡ଼ିକ କ'ଣ ଗୋଟେ ଗୋଟେ ହେଉଛି କ୍ରିୟା। ତ କ୍ରିୟାର ଡେଫିନେସନ୍ ଦେଖିବା। କାର୍ଯ୍ୟସୂଚକ ପଦ ହେଉଛି କ୍ରିୟାପଦ। ଯେଉଁଟା କ'ଣ ଗୋଟେ କାମକୁ ବୁଝେଇଲା, ସେଇଟା ହେଲା କ'ଣ ଏକ କ୍ରିୟାପଦ। ଅର୍ଥାତ୍ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ। ମୁଁ ଯାଉଅଛି, ଯାଉଅଛି କ'ଣ? ଯାଉଅଛି ମାନେ କୌଣସି ଗୋଟେ କାମ କରୁଅଛି। ଯେହେତୁ ଏହା ଗୋଟେ କାର୍ଯ୍ୟକୁ ବୁଝେଇଲା, ସେଥିପାଇଁ ସେଇଟା ଗୋଟେ କ'ଣ କ୍ରିୟାପଦ। ସେମିତି ହେଇଛି ଭୋଜନ, ପଠନ, ଗମନ, ହସ, କାନ୍ଦ ପ୍ରଭୃତି ପଦ ଗୁଡ଼ିକରୁ ମଧ୍ୟ କାର୍ଯ୍ୟର ସୂଚନା ମିଳୁଛି, କିନ୍ତୁ ଏହା କ୍ରିୟାପଦ ନୁହେଁ। ଏଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ। ବୁଝିଲା? ଗୋଟେ ହେଉଛି ଏଇ ତଳ ଲାଇନ୍ ଦେଖ, ଗୋଟେ କ୍ରିୟାବାଚକ ବିଶେଷ୍ୟ ଆଉ ଗୋଟେ କ୍ରିୟାପଦ। ଏ ଦୁଇଟା ଅଲଗା ଅଲଗା। ଯାହା କୌଣସି ଗୋଟେ କାର୍ଯ୍ୟକୁ ବୁଝେଇଲା, ଯେମିତି ଯାଉଅଛି, ବସିଅଛି, ପଢ଼ୁଅଛି, ଏସବୁ କ'ଣ ଗୋଟେ ଗୋଟେ କ୍ରିୟା, କ୍ରିୟାପଦ କୁହାଯାଏ। କିନ୍ତୁ ଭୋଜନ, ପଠନ, ଗମନ, ହସ, କାନ୍ଦ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ କାର୍ଯ୍ୟର ସୂଚନା କିନ୍ତୁ ଦେଉଛି, କିନ୍ତୁ ଏହା କ୍ରିୟାପଦ ନୁହେଁ। ଏଗୁଡ଼ିକ କ'ଣ କ୍ରିୟାବାଚକ ବିଶେଷ୍ୟ। ଆସ, ଏଇଠି ତଳେ ଭଲ କରି ବୁଝେଇଦେବା। ଦେଖୁଛି, ପାର୍ଥକ୍ୟ ଦେଇଛି ଦେଖ। କ୍ରିୟାବାଚକ ବିଶେଷ୍ୟ କ'ଣ ବୁଝିବା ପାଇଁ ସହଜ ପାଇଁ ଏମିତି କରିଛି ହେଲା। କ୍ରିୟାବାଚକ ବିଶେଷ୍ୟ କ'ଣ ଆଉ କ୍ରିୟାପଦ କ'ଣ? ଆମେ କ୍ରିୟାପଦ ଜାଣିଛେ। ଲେଖିଛି ଶିଶୁ ହସୁଛି। ଶିଶୁ କ'ଣ କରୁଛି? ଶିଶୁ କ'ଣ କାର୍ଯ୍ୟ କରୁଛି ନା ହସୁଛି। ସେଥିପାଇଁ ଶିଶୁ ହସୁଛି, ହସୁଛିଟା ଗୋଟେ କ'ଣ କ୍ରିୟାପଦ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ ଲେଖିଛି ହସିବା ଆନନ୍ଦର ପ୍ରତୀକ। ହସିବା ଏକ କ୍ରିୟାପଦ, କିନ୍ତୁ ଏଠି କ'ଣ ଭାବରେ ବ୍ୟବହାର କରାଯାଇଛି? ବିଶେଷ୍ୟ ପଦ ଭାବରେ ବିଭକ୍ତ କରା କ'ଣ ବିଶେଷ୍ୟ ପଦ ଭାବରେ ବ୍ୟବହାର କରାଯାଇଛି ନା ନାହିଁ? ସେଥିପାଇଁ ହସିବା ଆନନ୍ଦର ପ୍ରତୀକ। ତ ହସିବା ଏଠି ଗୋଟେ କାର୍ଯ୍ୟକୁ, କ୍ରିୟା କାର୍ଯ୍ୟକୁ ବୁଝାଉଛି, କିନ୍ତୁ ଏହା ଏଠି ବିଶେଷ୍ୟ ଭାବରେ ବ୍ୟବହାର ହୋଇଥିବାରୁ ଏହାକୁ କୁହନ୍ତି କ'ଣ କ୍ରିୟାବାଚକ ବିଶେଷ୍ୟ। ଏଇ ତଳ ଦେଖ, ଭଲସେ ବୁଝା ହେଇଛି। ହସ୍ ହେଉଛି ହସୁଛି କ୍ରିୟାର ମୂଳପିଣ୍ଡ ବା ମୂଳ ରୂପ। ହସିବାଟା କେଉଁ ଆସୁଛି? କେଉଁ ହସ୍ଟା, ହସିବାଟା ଆସୁଛି ନା ହସ୍। ତାପରେ ଦେଇଛି କ୍ରିୟାର ମୂଳପିଣ୍ଡ। ଆଉ ଜାଣିଛେ କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଆଉ ଧାତୁରେ ଯଦି ଆମେ ପ୍ରତ୍ୟୟ ବା ବିଭକ୍ତି ବା କ୍ରିୟାର ବିଭକ୍ତି ଯୋଗ କରିବା, ତାପରେ ସେଇଟା କ୍ରିୟାପଦ ହୁଏ। ହେଲା? ତାପରେ ଆସୁଛି ହସୁଛି କ୍ରିୟାରୁ ପୁଣି ହଁ, ଏଇ ଦେଖ ଭଲସେ। ଯେମିତି ଶିଶୁ ହସୁଛି, ଏଠି ହସୁଛି, ଏଠି ହସ୍ ଅଛି, ଏଠି ବି ହସ୍ ଅଛି, କିନ୍ତୁ ଏଠି ଯେଉଁ ଆସୁଛି ହସୁଛି, ଏ ହସୁଛିଟି କ'ଣ କ୍ରିୟାପଦ। ଆଉ ଏ ଯେଉଁ ହସିବାଟା ଲେଖିଛି ଏଠି, ଏ ଯେଉଁ ହସିବାଟା, ଏଇଟା ହେଲା କ'ଣ କ୍ରିୟାବାଚକ ବିଶେଷ୍ୟ। ହସ୍ ହେଉଛି କ୍ରିୟାର ମୂଳ, ହସ୍ଟା କ୍ରିୟାର ମୂଳ ପିଣ୍ଡକୁ ଆମେ ଚାହିଁଲେ କ'ଣ କୁହାଯାଏ? ଧାତୁ। ଆଉ ଯଦି ଧାତୁରେ କୌଣସି ପ୍ରତ୍ୟୟ, ବିଭକ୍ତି ଆଉ କ୍ରିୟାର ବିଭକ୍ତି ଯୋଗ ହେଲା, ସେଇଟା ହେବ କ୍ରିୟାପଦ। ଦେଖ, ଏଠି ଲେଖିଛି ହସୁଛି କ୍ରିୟାରୁ ଆମେ ଜାଣୁଛେ ଏଇଟା କ'ଣ ବର୍ତ୍ତମାନ କାଳ, ତୃତୀୟ ପୁରୁଷ ଏକ ବଚନ। ଲେଖିବା ଦେଖୁଛି, ଲେଖିଛି ହସୁଛି। କିଏ ହସୁଛି? ଶିଶୁ ହସୁଛି। ତାହେଲେ ଶିଶୁ ହସୁଛି, ଶିଶୁ ହସୁଛି, ହେଲେ ଏଇଟା କ'ଣ ଗୋଟେ ବର୍ତ୍ତମାନ କାଳ। କେଉଁ ପୁରୁଷ? ତୃତୀୟ ପୁରୁଷ। ତାହେଲେ ଏଇଟା କେଉଁ ବଚନ ହେଉଛି ନା ଏକ ବଚନ। ଏଣୁ କାଳ, ବଚନ, ପୁରୁଷର ସୂଚନା ପ୍ରଦାନ କରୁଥିବା ପଦକୁ କ୍ରିୟାପଦ କହନ୍ତି। ତାହେଲେ ବୁଝିହେଲା ଆମେ କେମିତି ଜାଣିବା କ୍ରିୟାପଦ କେଉଁଟା କ୍ରିୟାବାଚକ ବିଶେଷ୍ୟରେ ନା ଯେଉଁଠି କାଳ, ବଚନ ଆଉ ପୁରୁଷ ଥିବ। ଆଉ ଏଠି ଦେଖ, ଏଠି ହସିବା ଲେଖିଛି ଉପର ଲାଇନରେ। ଏଇ ହସିବାରୁ ହସିବା ଆନନ୍ଦର ପ୍ରତୀକ। ଏଠି କ'ଣ କୌଣସି କାଳ ଦେଖାଯାଉଛି କି? କେଉଁ କାଳ, କେଉଁ ବଚନ, ତାପରେ କେଉଁ ପୁରୁଷ? ହସିବା ଆନନ୍ଦଦାୟକ। ଏଠି ଏଇଟା କ'ଣ? ଏଠି ହସିବା ସେଇଠୁ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ଅଟେ। ଲେଖିଛି ହସିବା ବା ହସ୍ରୁ ଏସବୁର, ଏଇ ଯେଉଁ ହସିବା ଲେଖିଛି, ଏଇ ଯେଉଁ ହସିବାରୁ କୌଣସି ବଚନ, ପୁରୁଷ କିମ୍ବା କାଳର ସୂଚନା ମିଳୁନାହିଁ। ସେଥିପାଇଁ ଏଇଟା ଗୋଟେ ହେଉଛି କ'ଣ କ୍ରିୟାବାଚକ ବିଶେଷ୍ୟ। ଭଲସେ ବୁଝି ଯାଇଥିବ କ୍ରିୟାବାଚକ ବିଶେଷ୍ୟ କ'ଣ। ଆଉ ଯାହା କାମ କାର୍ଯ୍ୟକୁ ବୁଝେଇଲା ସେ କ୍ରିୟାପଦ। ଆଉ କ୍ରିୟାପଦ କାର୍ଯ୍ୟକୁ ବୁଝେଇଲେ କ୍ରିୟାପଦ। ଆଉ କ୍ରିୟାପଦରେ କ'ଣ ଶିଶୁ ଗୋଟେ କାର୍ଯ୍ୟ ଯଦି ଚାଲୁଥିବ, ମୁଁ ଯାଉଅଛି, ରାମ ପଢ଼ୁଅଛି, ସେ ଖେଳୁଅଛି, ଏଗୁଡ଼ା ସବୁ କ'ଣ କ୍ରିୟାପଦ। କିନ୍ତୁ ହସିବା, ଖେଳିବା, ଏମିତି ଏଗୁଡ଼ା ସବୁ ପ୍ରଥମରୁ ଆସିଲେ ଏଗୁଡ଼ା ସବୁ ବିଶେଷ୍ୟ ପଦ ଭାବରେ ବ୍ୟବହୃତ ହୋଇଛି। ତାର କୌଣସି ପୁରୁଷ ନାହିଁ, ବଚନ ନାହିଁ କି କାଳ ବି ନାହିଁ। ଯଦି ଭଲ ଲାଗିଥିବ, ଦ୍ୱିତୀୟ ଅଧ୍ୟାୟରେ ଆଉ ଏକ ବିଷୟ ନେଇକି ଆସିବି।